ଚୁଆ ପାଣି ବ୍ୟବହାର କରିକି ହେଉଛି ରୋଗ କ୍ରାନ୍ତରେ ପଡ଼ିଥିଲେ। ଏବେ ଲୋକ ଚୁଆ ପାଣି ବ୍ୟବହାର କରୁଛନ୍ତି ନା କ'ଣ? ଏବେ ବି କରୁଛନ୍ତି ସାର। ଯେଉଁ ଆପଣ କହିଲେ କୂଅର ପାଣି, ସେ ପାଣି ଆଣିକି ଡୁକେ ଡୁକେ ପିଇକି ବିଭିନ୍ନ ପ୍ରକାର ରୋଗ ପ୍ରତ୍ୟେକ ଟାଇଲ ଘରରେ, କିନ୍ତୁ ବର୍ଷା ଲାଗି ଆମେ ଛତା ଧରିକି ଛୁଆମାନଙ୍କୁ ଆଶ୍ରୟ ନେଇକି ଆମେ ଶୋଉଛୁ ଆଜ୍ଞା। ଦୁଇ ମାସ ତଳେ ଏଇ ଜୁଆଙ୍ଗ ଗାଁରେ 11 ଜଣଙ୍କ ଜୀବନ ଯାଇଥିଲା। ମେଡିକାଲ ଟିମ୍ ଆସିଲେ, ରିପୋର୍ଟ କିନ୍ତୁ ଏପର୍ଯ୍ୟନ୍ତ ଆସିଲାନି ଯେ କେଉଁଥିପାଇଁ 11 ଜଣଙ୍କ ଜୀବନ ଗଲା। ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ଜୁଆଙ୍ଗମାନଙ୍କ ପାଇଁ କାମ କରୁଛି। ପ୍ରଶାସନ ଯାହା ବି ପ୍ରତିଶ୍ରୁତି ଦେଇଛି ତାହା କିଛି ପରିବର୍ତ୍ତନ ହେଇନି। ଆଜି ଏଇ ଗାଁରେ ଆପଣ ମୋତେ ଗୋଟେ ଛାତ ଘର ଦେଖେଇ ଦିଅନ୍ତୁ। ତା'ର ସବୁ କ୍ଷେତ୍ରରେ ଆଜି ଜୁଆଙ୍ଗ ଜନଜାତିକୁ ଆଜି ଅବହେଳିତ କରାଯାଉଛି ଏବଂ ନିଷ୍ପେଷିତ କରାଯାଉଛି। ନିଶ୍ଚିତ ଭାବରେ ଅଫିସରମାନଙ୍କର ପକେଟ୍ ଗରମ କରିବା ପାଇଁ ସେମାନଙ୍କର ଯୋଜନା ହେଉଛି। କେନ୍ଦୁଝର ଜନ୍ତାରୀ ଗାଁରୁ ଦେଖନ୍ତୁ ମହାପଞ୍ଚାୟତ ଅଲୋଡ଼ା ଜୁଆଙ୍ଗ, ରବିବାର ରାତି 8ଟାରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।